सुना अलंकार देखा बाहाना लुटि नहीं गला लक्षाधिक टंकार सुना मुदी एभली घटना घटी कटक लालबाग थाना कालीगली अंचल पुलिस ଏହି ମାମଲାରେ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲା ରାଜେଶ ରାଉତ। 18ଟି ସୁନା ମୁଦି ଜବତ କରିଛି। ମୋଟ 59.45 ଗ୍ରାମ ଓଜନର ହେବ ଏହି ସୁନା ମୁଦି। ଗତକାଲି ରାତିରେ ହୋଇଥିଲା ଏହି ଲୁଟ୍ ଘଟଣା। ତେବେ ଅଭିଯୁକ୍ତର ପୂର୍ବରୁ କିଛି ଅପରାଧିକ ମାମଲା ରହିଛି କି ନାହିଁ ସେ ନେଇ ତଦନ୍ତ କରୁଛି ପୁଲିସ। सुना अलंकार देखा बाहाना लुटि नहीं गला लक्षाधिक टंकार सुना मुदी एभली घटना घटी कटक लालबाग थाना कालीगली अंचल पुलिस ଏହି ମାମଲାରେ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲା ରାଜେଶ ରାଉତ। 18ଟି ସୁନା ମୁଦି ଜବତ କରିଛି। ମୋଟ 59.45 ଗ୍ରାମ ଓଜନର ହେବ ଏହି ସୁନା ମୁଦି। ଗତକାଲି ରାତିରେ ହୋଇଥିଲା ଏହି ଲୁଟ୍ ଘଟଣା। ତେବେ ଅଭିଯୁକ୍ତର ପୂର୍ବରୁ କିଛି ଅପରାଧିକ ମାମଲା ରହିଛି କି ନାହିଁ ସେ ନେଇ ତଦନ୍ତ କରୁଛି ପୁଲିସ। सुना अलंकार देखा बाहाना लुटि नहीं गला लक्षाधिक टंकार सुना मुदी एभली घटना घटी कटक लालबाग थाना कालीगली अंचल पुलिस ଏହି ମାମଲାରେ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲା ରାଜେଶ ରାଉତ। 18ଟି ସୁନା ମୁଦି ଜବତ କରିଛି। ମୋଟ 59.45 ଗ୍ରାମ ଓଜନର ହେବ ଏହି ସୁନା ମୁଦି। ଗତକାଲି ରାତିରେ ହୋଇଥିଲା ଏହି ଲୁଟ୍ ଘଟଣା। ତେବେ ଅଭିଯୁକ୍ତର ପୂର୍ବରୁ କିଛି ଅପରାଧିକ ମାମଲା ରହିଛି କି ନାହିଁ ସେ ନେଇ ତଦନ୍ତ କରୁଛି ପୁଲିସ। सुना अलंकार देखा बाहाना लुटि नहीं गला लक्षाधिक टंकार सुना मुदी एभली घटना घटी कटक लालबाग थाना कालीगली अंचल पुलिस ଏହି ମାମଲାରେ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲା ରାଜେଶ ରାଉତ। 18ଟି ସୁନା ମୁଦି ଜବତ କରିଛି। ମୋଟ 59.45 ଗ୍ରାମ ଓଜନର ହେବ ଏହି ସୁନା ମୁଦି। ଗତକାଲି ରାତିରେ ହୋଇଥିଲା ଏହି ଲୁଟ୍ ଘଟଣା। ତେବେ ଅଭିଯୁକ୍ତର ପୂର୍ବରୁ କିଛି ଅପରାଧିକ ମାମଲା ରହିଛି କି ନାହିଁ ସେ ନେଇ ତଦନ୍ତ କରୁଛି ପୁଲିସ। सुना अलंकार देखा बाहाना लुटि नहीं गला लक्षाधिक टंकार सुना मुदी एभली घटना घटी कटक लालबाग थाना कालीगली अंचल पुलिस ଏହି ମାମଲାରେ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲା ରାଜେଶ ରାଉତ। 18ଟି ସୁନା ମୁଦି ଜବତ କରିଛି। ମୋଟ 59.45 ଗ୍ରାମ ଓଜନର ହେବ ଏହି ସୁନା ମୁଦି। ଗତକାଲି ରାତିରେ ହୋଇଥିଲା ଏହି ଲୁଟ୍ ଘଟଣା। ତେବେ ଅଭିଯୁକ୍ତର ପୂର୍ବରୁ କିଛି ଅପରାଧିକ ମାମଲା ରହିଛି କି ନାହିଁ ସେ ନେଇ ତଦନ୍ତ କରୁଛି ପୁଲିସ। सुना अलंकार देखा बाहाना लुटि नहीं गला लक्षाधिक टंकार सुना मुदी एभली घटना घटी कटक लालबाग थाना कालीगली अंचल पुलिस ଏହି ମାମଲାରେ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲା ରାଜେଶ ରାଉତ। 18ଟି ସୁନା ମୁଦି ଜବତ କରିଛି। ମୋଟ 59.45 ଗ୍ରାମ ଓଜନର ହେବ ଏହି ସୁନା ମୁଦି। ଗତକାଲି ରାତିରେ ହୋଇଥିଲା ଏହି ଲୁଟ୍ ଘଟଣା। ତେବେ ଅଭିଯୁକ୍ତର ପୂର୍ବରୁ କିଛି ଅପରାଧିକ ମାମଲା ରହିଛି କି ନାହିଁ ସେ ନେଇ ତଦନ୍ତ କରୁଛି ପୁଲିସ।